ଯାଜପୁର ଜିଲ୍ଲାର ସୁଲପୁର ବ୍ଲକ ଅନ୍ତର୍ଗତ ବାଲିଆପସି ଗ୍ରାମର ବିଜୟ କୁମାର ପଣ୍ଡା ଏବଂ ପଦ୍ମିନୀ ପଣ୍ଡାଙ୍କ ବାଡ଼ିରେ ବିରଳ ଫୁଲ ଫୁଟିଛି ମଙ୍ଗଳବାର ସକାଳୁ ଏହି ଖବର ପ୍ରଚାରିତ ହେବା ପରେ ଶତାଧିକ ଲୋକ ତାଙ୍କ ବାଲିଆପସି ବାସଭବନରେ ପହଞ୍ଚି ଏହି ଫୁଲକୁ ଦେଖିଥିଲେ ଲୋକମାନଙ୍କ ମତରେ ଏହି ଫୁଲ ସ୍ୱର୍ଗର ଫୁଟୁଥିବା ବେଳେ ବାବା ଭୋଳାନାଥଙ୍କ ଅତ୍ୟନ୍ତ ପ୍ରିୟ ଫୁଲ ଅଟେ ବୋଲି ସେମାନେ କହିଥିଲେ গত কিছু দিন তলে ত্রীযুক্ত পণ্ডা বাড়ি পারিজাত ফুল ফুটিল শ্রীযুক্ত পণ্ডা বর্তমান যাজপুর রোড কোর্টরে কিভাবে কার্যরত পুত্র পতিত পাবন পণ্ডা ফার্স্ট ক্লাস মাজিষ্ট্রেট তথা সিভিল জজ ভাবে ফার্স্ট ক্লাস মাজিষ্ট্রেট তথা সিভিল জজ ভাবে গজপতি জেলার কার্যরত অ ନଅବର୍ଷ ତଳେ ଶ୍ରୀ ପଣ୍ଡା ତାଙ୍କ ବାଡ଼ିରେ ଏହି ଫୁଲ ଗଛ ଲଗାଇଥିବା ବେଳେ ମଙ୍ଗଳବାର ଏହି ଫୁଲ ଫୁଟିବା ପରେ ସେ ଅତ୍ୟନ୍ତ ସେ ଅତ୍ୟନ୍ତ ଆନନ୍ଦିତ ଥିବା କହିଛନ୍ତି ଦୀର୍ଘ ବର୍ଷ ପରେ ମହାପ୍ରଭୁ କେଦାରନାଥ ଏବଂ ବଦ୍ରିନାଥଙ୍କ ପ୍ରିୟ ଫୁଲ ତାଙ୍କ ବାଡ଼ିରେ ଫୁଟିଥିବାରୁ ତାଙ୍କ ଘରକୁ ଅନେକ ଲୋକ ଆସି ଏହାକୁ ଦେଖି ଏହାକୁ ଦେଖି କୃତି ହୋଇଥିବା এখি কৃত্য হৈ শ্ৰীমতী পণ্ডা বাসনগৰৰু প্ৰদ্যুম্ন কুমাৰ বৈতাই ৰিপোৰ্ট এম বি টিভি